ଆସନ୍ତା କିଛି ବର୍ଷରେ $1 ଟ୍ରିଲିୟନ୍ ଅର୍ଥବ୍ୟବସ୍ଥା ହେବ ଉତ୍ତରପ୍ରଦେଶ। ଲକ୍ଷ୍ୟ ହାସଲ ପାଇଁ ନିଆଯାଇଥିବା ପଦକ୍ଷେପ ଓ ଫଳାଫଳକୁ ନେଇ ସମୀକ୍ଷା, ଆଗାମୀ ରଣନୀତି ନେଇ ବିଚାର ବିମର୍ଶ। ଉତ୍ତରପ୍ରଦେଶକୁ $1 ଟ୍ରିଲିୟନ୍ ଅର୍ଥବ୍ୟବସ୍ଥା କରିବାକୁ ନିଆଯାଇଥିବା ପଦକ୍ଷେପ ଏବଂ ଏବେ ସୁଦ୍ଧା ହାସଲ ହୋଇଥିବା ଫଳାଫଳ ସମ୍ପର୍କରେ ଆଲୋଚନା। ଲକ୍ଷ୍ନୌରେ ଆୟୋଜିତ ବୈଠକରେ ଆଗାମୀ ନୀତି ସମ୍ପର୍କରେ ଆଲୋଚନା କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ବୈଠକରେ ଲକ୍ ଅଫ୍ ଲିଭିଂ ଏବଂ ଅଧିକରୁ ଅଧିକ ରୋଜଗାର ସୃଷ୍ଟି ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। 2020-21 ଆର୍ଥିକ ବର୍ଷରେ GDP 16.45 ଲକ୍ଷ କୋଟିକୁ ବୃଦ୍ଧି ପାଇ 2023-24 ଆର୍ଥିକ ବର୍ଷରେ 25.48 ଲକ୍ଷ କୋଟିରେ ପହଞ୍ଚିଛି। ଦେଶର ଆୟରେ ଉତ୍ତରପ୍ରଦେଶ 9.2% ଯୋଗଦାନ ରହିଛି। ରାଜ୍ୟର ଅର୍ଥବ୍ୟବସ୍ଥାର ଅଭିବୃଦ୍ଧି ହାର ଦେଖିଲେ ଏହାର କିଛି ସୁଫଳ ହାସଲ ହୋଇଛି। 2021-22 ଆର୍ଥିକ ବର୍ଷରେ ପ୍ରଚଳିତ ମୂଲ୍ୟରେ ଉତ୍ତରପ୍ରଦେଶର ଅଭିବୃଦ୍ଧି ହାର 20.1% ରହିଥିଲା, ଯେତେବେଳେ କି ସ୍ଥାୟୀ ମୂଲ୍ୟ ରହିଥିଲା 9.8%। ସେହିପରି 2023-24 ଆର୍ଥିକ ବର୍ଷରେ ସ୍ଥାୟୀ ମୂଲ୍ୟରେ ଅଭିବୃଦ୍ଧି 8% ରହିଥିବା ବେଳେ ପ୍ରଚଳିତ ମୂଲ୍ୟରେ ଅଭିବୃଦ୍ଧି 12.8% ରହିଛି, ଯାହା ଦର୍ଶାଉଛି ଉତ୍ତରପ୍ରଦେଶ ବିକାଶ ରାସ୍ତାରେ ଅଗ୍ରସର ହେଉଛି। 2021-22 ଆର୍ଥିକ ବର୍ଷରୁ 2023-24 ଆର୍ଥିକ ବର୍ଷ ମଧ୍ୟରେ କମ୍ପାଉଣ୍ଡେଡ୍ ଆନୁଆଲ୍ ଗ୍ରୋଥ୍ ଅର୍ଥାତ୍ CAGR ପାଖାପାଖି 15.7% ରହିଛି। 2027 ସୁଦ୍ଧା ଉତ୍ତରପ୍ରଦେଶକୁ $1 ଟ୍ରିଲିୟନ୍ ଅର୍ଥବ୍ୟବସ୍ଥା ହାସଲ କରିବାକୁ ହେଲେ ଆସନ୍ତା 5 ବର୍ଷରେ ଅର୍ଥନୈତିକ ଅଭିବୃଦ୍ଧି 2 ଗୁଣା ହିସାବରେ ହେବାର ଆବଶ୍ୟକତା ରହିଛି। ଏଥିପାଇଁ ସବୁ ବିଭାଗ ସେମାନଙ୍କର ପ୍ରୟାସକୁ ତୀବ୍ର କରିବାକୁ ପଡ଼ିବ। ଅର୍ଥବ୍ୟବସ୍ଥାରେ ସୁଧାର ଆଣିବାକୁ ପ୍ରାଥମିକ ଭାବେ ଡିଜିଟାଲ୍ ଟେକ୍ନୋଲୋଜିର ବ୍ୟବହାର କରାଯାଇଛି। ଅର୍ଥବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବାକୁ ପଦକ୍ଷେପ ସ୍ୱରୂପ 12.7 ଲକ୍ଷ କୋଟି ମୂଲ୍ୟର MOU କେବଳ ମାନୁଫ୍ୟାକ୍ଚରିଂ ସେକ୍ଟର ପାଇଁ ହୋଇଛି। ନୂଆ ଇଣ୍ଡଷ୍ଟ୍ରିରେ କରିଡର୍ ସ୍ଥାପନ ହୋଇଛି। 44 ନୂଆ ଟାଉନସିପ୍ ଉପରେ ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇଛି। 2022 ସର୍ବାଧିକ ପର୍ଯ୍ୟଟକ ଆସିଥିବା ରାଜ୍ୟ ହୋଇଥିଲା ଉତ୍ତରପ୍ରଦେଶ। ବିଗତ 7 ବର୍ଷରେ ପର୍ଯ୍ୟଟକମାନଙ୍କର ଆଗମନ ଅଭୂତପୂର୍ବ ରହିଛି, ଯାହାଫଳରେ ସ୍ଥାନୀୟ ଅର୍ଥନୀତି ବୃଦ୍ଧିରେ ଏହା ବିଶେଷ ସହାୟକ ହେବ। 2017-18 ଉତ୍ତରପ୍ରଦେଶରେ ବେକାରୀ ସମସ୍ୟା ଯାହା 6.2% ଥିଲା, ବର୍ତ୍ତମାନ ତାହା 2.4% ହୋଇଛି। ବିଗତ 7 ବର୍ଷରେ ଉତ୍ତରପ୍ରଦେଶ ଅର୍ଥନୈତିକ କ୍ଷେତ୍ରରେ ଏହାର ସର୍ବୋଚ୍ଚ ସ୍ଥିତିରେ ରହିଛି। ଆଜି ଉତ୍ତରପ୍ରଦେଶ ଦେଶର ଦ୍ୱିତୀୟ ବୃହତ ଅର୍ଥନୀତି ହୋଇପାରିଛି। ଉତ୍ତରପ୍ରଦେଶ ପାଖରେ ବିଶାଳ ଲ୍ୟାଣ୍ଡ ବ୍ୟାଙ୍କ ରହିଥିବା ବେଳେ ପର୍ଯ୍ୟାପ୍ତ ଜଳ ଏବଂ ଉର୍ବର ଭୂମି ମହଜୁଦ ରହିଛି। ଏହି ଅନୁକୂଳ ପରିବେଶର ଲାଭ ଉଠାଇବାର ଆବଶ୍ୟକତା ଥିବା କହିଛନ୍ତି ଉତ୍ତରପ୍ରଦେଶ ସରକାର। ଏ ବିଷୟରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିଜର ମନ୍ତ୍ରୀ ପରିଷଦ ଏବଂ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।